ଲୋକଙ୍କର ଭୁଲ କ'ଣ ଅଛି, ଲୋକଙ୍କର ଠିକ କ'ଣ ଅଛି, ସେ ନିଜେ ବୁଝିକି ରହିଗଲେ। ଆଇଲେନି ମାନେ କାହିଁ ଆଇଲେନି? ଆଉ ଯଦି ବି ସିଏ ନ ହେଇପାରିଲେ, ତାଙ୍କର ଯଦି କିଛି ଅସୁବିଧା ହେଲା, ଆଉ କୋଉ ଅଧିକାରୀକୁ ପଠେଇଥାନ୍ତେ। ସିଏ ଯାଇନାହାନ୍ତି। ବର୍ତ୍ତମାନ ଯିଏ ଅଧିକାରୀ ଅଛନ୍ତି, ସିଏ କହିଲେ, ଆଜ୍ଞା, ମୁଁ ଜାଣିନି, ମୋ ପାଖରେ ସେମିତି କୌଣସି ନିର୍ଦ୍ଦେଶ ନାହିଁ ଯେ ଜଙ୍ଗଲରୁ ବାହାର କରିବା ପାଇଁ କି ଜଙ୍ଗଲ ଯେ ଆମର କୌଣସି କର୍ମଚାରୀ କି ମୁଁ ନିଜେ କୌଣସି ଲୋକଙ୍କ ପାଖକୁ ଯାଇନି, କାହାର ଗାଁକୁ ପଶିନି, କୋଉ ଲୋକଙ୍କୁ କହିନି ଯେ ତମକୁ ହଟେଇ। ମୋ ନାଁରେ ଯଦି କିଏ କହୁଛି, ତାହେଲେ ସେଇଟା ମୁଁ କହୁଛି ବୋଲି ଭାବେ। ତେଣୁ ମୋର ଯୋଉ ରେଞ୍ଜ ଭିତରେ ତାର ଯେତିକି, ତାଙ୍କର ଯେତିକି ଅଞ୍ଚଳ, ସେ ଅଞ୍ଚଳ ଭିତରେ ସେ ଯାଇନାହାନ୍ତି। ସେଇଠୁ ଆମର ପ୍ରତିନିଧି ଜଣେ କହିଲେ ଯେ ରଙ୍ଗୀ ଆମ୍ବ ଯାଇଥିଲେ। ସେ କହିଲେ, ରଙ୍ଗୀନ ଆମ୍ବ ହେଉଛି ଆପଣଙ୍କର ଇଏ ପୋଡ଼ାମାରି। ପୋଡ଼ାମାରିର କିଏ ଯଦି ଯାଇଥିବେ, ମୁଁ କହିପାରିବିନି, କିନ୍ତୁ ଆମର ଏଇଠୁ କେହି ଯାଇ। ଆଉ ଆପଣଙ୍କର ଯାହା ସମସ୍ୟା ଅଛି, ମୋର ବନ ବିଭାଗ ଅଧିକାରୀ, ମୋ ଅଧିକାର ଅଞ୍ଚଳ ଭିତରେ ଆପଣ ଯେକୌଣସି ସମୟରେ ଆସନ୍ତୁ, ଆପଣଙ୍କ ଯେକୌଣସି କଥା ମୁଁ ଅସୁବିଧା। ତେଣୁ ସିଏ ନିଜେ କହୁଛନ୍ତି ଯେ ମୁଁ କାହାକୁ କହିନି କି ମୋ ନାଁ କିଏ ଧରିବା ଉଚିତ। ଆଉ ଯଦି ଅନ୍ୟ ରେଞ୍ଜରେ କିଏ କହୁଛନ୍ତି, ଆପଣମାନେ ସେଇଟା କୁହନ୍ତୁ କିମ୍ବା ତା ଉପର ଅଧିକାରୀ ଡିଏଫଓ। ଆମେ ତ ଡିଏଫଓକୁ କହିଲୁ। ଡିଏଫଓ ତ କହିଲେ, ହଁ, ମୁଁ ଆସିବି, ଆଲୋଚନା କରିବି। ଡିଏଫଓ ତ ଆସିଲେନି। ତ ଆମେ ତାକୁ ପଚାରିବା ଯେ ତମେ ଆଇବ ଆମ ପାଖକୁ ନା ଆମେ ଯିବୁ ତମ ପାଖକୁ? ଆମେ ଚୋରି କରିବୁ ନା? ଯିଏ ଚୋର ସିଏ ଲୁଚିବ। ଆମର ତ ଚୋରି କରିବାର ନାହିଁ, ଆମର ତ କିଛି ବେଆଇନ କାମ କରିବାର ନାହିଁ। ତେଣୁ ତୁମେ ଯୋଉଠିକି କହିବ ଆମେ ଯିବୁ, କୁହ। ଆମେ ଯୋଉଠିକି କହିଲ, ତମେ କହିଲ ଯିବି ବୋଲି, ଆଇଲ। ତମେ କୁହ, ତମେ କୋଉଠି ରହିବ, ଆମେ ଯିବୁ। ଏଇଟା ଏ ବିଷୟ ଉପରେ ବର୍ତ୍ତମାନ ଏଇଟା ସାରା ସମଗ୍ର ଓଡ଼ିଶାରେ ଏଇଟା ପ୍ରଚାରିତ ହେଇଗଲା ଯେ ଆଦିବାସୀମାନଙ୍କୁ ଏଇଭଳି ଭାବରେ ହନ୍ତସନ୍ତ କରାଯାଉଛି ବନ ବିଭାଗ ତରଫରୁ। ଏଇଟା ପୂର୍ଣ୍ଣ ଠକିଛି। ପ୍ରଚାରିତ ହବ ଏବଂ ଆମେ ମଧ୍ୟ ପୂର୍ଣ୍ଣ ଠକିଛି। DFO କୁ ପଚାରିବୁ ଯେ ଆପଣ କହିଲେ କାହିଁକି ଠକୁଛି। ଆସିଲେ? ଠକୁଛି ପଛଆଡ଼େ। ଯଦି ନ ଆସିଲେ, ଦେହ ଅସୁବିଧା ହେଲା କି ଠକୁଛୁ। କୌଣସି କାର୍ଯ୍ୟ ରହିଗଲା, ତାହେଲେ କାହାକୁ ପଠେଇଲେ ଏଇଟା ଠିକ କଥା ନୁହଁ। 600 ଲୋକ ଆସିକି ଆପଣଙ୍କୁ ଅପେକ୍ଷା କରିକି, ଏଇଟା ଭଲ ଉଚିତ ହେଲା, ଏଇଟା ଜଣେଇବି। ଏଇଟା ଜଣାଇବା ସହିତ ଆପଣମାନଙ୍କୁ ଜଣେଇ ଦଉଛି ଯେ ବନ ବିଭାଗ ନାଁରେ ଯଦି କିଏ କ'ଣ କହେ, କାରଣ ଆମେ ବନ ଅଧିକାରୀ କି ଆଜି ପଚାରିଲେ, ସିଏ କହିଲେ ମୋର ଅଫିସରୁ ତ କୌଣସି ନିର୍ଦ୍ଦେଶ ନାହିଁ କି ମୁଁ ମୋ ଗାଁକୁ ଯିବି। ତେଣୁ ଯଦି କିଏ ଆଇକିରି କହିଲା, ତ ସେଠି ବାନ୍ଧିଦେବ। ଆଉ ବାନ୍ଧିବା, ବାନ୍ଧିବା, ନଖରେ ପଛରେ ବାନ୍ଧିବା। ଯଦି ରାତି ଅଧରେ କିଏ ପଶିଲା, ଜଙ୍ଗଲ ଅଧିକାରୀ ଯେ ପଶିଲା, ତାକୁ ବାନ୍ଧିବା। ରାତି ଅଧରେ ଯଦି କିଏ ପଶିଲା, ହଟେଇବି ବୋଲି କହିଲା, ଏଇଟା ଆମର ଅର୍ଡର, ତ ଅର୍ଡର କାହିଁ ଦେଖା, କି ଅର୍ଡର ଅଛି ର, ସକାଳ ହଉ, ଦେଖିବା, ଆଲୋଚନା କରିବା। ଏଠି ରହିଯା, ଜଣା ପଡ଼ିବ ସେ ପ୍ରକୃତରେ ବନ ବିଭାଗର କି ପୋଲିସ ବିଭାଗର।